ପରିଚୟ ସେଥିପାଇଁ ତ ବିଶ୍ୱର ଯେକୌଣସି କୋଣରେ ଓଡ଼ିଆମାନେ ସବୁବେଳେ ଚେଷ୍ଟା କରିଥାନ୍ତି କେମିତି ସେଠାରେ ରଥଯାତ୍ରା କରିବେ ଆଉ ତାରି ମାଧ୍ୟମରେ ଆମ ଐତିହ୍ୟ ଆମ ଜଗନ୍ନାଥ ସଂସ୍କୃତି ଆଉ ପରମ୍ପରାର ଝଲକ ସାରା ବିଶ୍ୱରକୁ ଦେଖାଇବେ ସେହିପରି ହ୍ୟୁଷ୍ଟନର ଓସିସି ବା ଓଡ଼ିଶା କଲଚର ସେଣ୍ଟର ତରଫରୁ ଆୟୋଜିତ ହୋଇଛି ରଥଯାତ୍ରା ଆପଣ ଦେଖିପାରୁଥିବେ ରଥଯାତ୍ରାରେ କେତେ ଲୋକ ସାମିଲ ହୋଇଛନ୍ତି କେବଳ ଓଡ଼ିଆ ନୁହଁ ବିଭିନ୍ନ ଧର୍ମ ବର୍ଣ୍ଣ ଆଉ ଜାତିର ଲୋକମାନେ ଏଠାରେ ସାମିଲ ହୋଇଛନ୍ତି ଯେମିତି ଆମ ଜଗନ୍ନାଥ ଦର୍ଶନୀ ସର୍ବଧର୍ମ ସମନ୍ୱୟର ପ୍ରତୀକ ଠିକ୍ ସେହି ପରମ୍ପରା ଏଠାରେ ଦେଖିବାକୁ ମିଳିଛି ଆଉ ଏଠାରେ ଯେମିତି ପୁରୀରେ ରୀତିନୀତି ଅନୁସାରେ ରଥଯାତ୍ରା ବା ଘୋଷଯାତ୍ରା ହୁଏ ଠିକ୍ ସେମିତି ହେଇଛି ଆଉ ଘଣ୍ଟ ଘଣ୍ଟା ହୁଳହୁଳି ଆଉ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ସାରା ପରିବେଶ ଆଉ ଏ ପୂର୍ବ ଷ୍ଟ୍ରିଟ୍ ହୋଇଯାଇଛି ଜଗନ୍ନାଥମୟ ବ୍ରହ୍ମମୟ।